ଭାରତର ଲାଲ ରଙ୍ଗ ନୁହେଁ, ବିକାଶର ଶ୍ୱେତ ରଙ୍ଗରେ ହସୁଛି କାଶ୍ମୀର। ଭାରତର ଭୂସ୍ୱର୍ଗରେ ଆତଙ୍କର ସୂର୍ଯ୍ୟାସ୍ତ ହୋଇସାରିଛି, ଉଇଁଛି ସମୃଦ୍ଧିର ସୂର୍ଯ୍ୟ। ସ୍କୁଲରେ ହସୁଛି କୁନି, ସିନେମା ହଲ୍ରେ ଗର୍ଜୁଛି ତାଳି। ବିକଶିତ ଭାରତର ସଂକଳ୍ପ ଯାତ୍ରାରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଭୂସ୍ୱର୍ଗକୁ ପହଞ୍ଚିଛି ବିକାଶ, ହାରିଛି ଆତଙ୍କବାଦ। ଜାମ୍ମୁର ଆଇଆଇଏମ୍ରେ ଆୟୋଜିତ ବିକଶିତ ଭାରତ ବିଜୟ ସଂକଳ୍ପ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଜାମ୍ମୁ କାଶ୍ମୀରର ବର୍ତ୍ତମାନ ସ୍ଥିତିକୁ ନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସମାଜ ସଚେତନ ହେବା ସହ ସଶକ୍ତ ହେଉଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାମ୍ମୁ କାଶ୍ମୀରରେ ବହୁମୁଖୀ ବିକାଶ ଚାଲିଛି। ଆଗରୁ ବୁନିଆଦୀ ଶାସନ ବ୍ୟବସ୍ଥା ଏବଂ 370 ଧାରା ପ୍ରତିବନ୍ଧକ ସାଜିଥିଲା, ଏବେ ଲୋକଙ୍କ ପାଖକୁ ସିଧାସଳଖ ସରକାରୀ ସହାୟତା ପହଞ୍ଚୁଛି। ବିନା ମଧ୍ୟସ୍ଥତାରେ ଟେକ୍ନୋଲୋଜି ମାଧ୍ୟମରେ ଲୋକେ ଲାଭାନ୍ୱିତ ହେବା ସହ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଲାଭ ପାଉଛନ୍ତି। प्रधानमंत्री नरेंद्र मोदी जी के नेतृत्व में जम्मू कश्मीर में चौमुखी विकास हो रहा है। नए नए एजुकेशन इंस्टीट्यूशन खोले जा रहे हैं, स्कूली शिक्षा को बढ़ावा दिया जा रहा है, समग्र शिक्षा, पीएम पोषण, पीएम श्री स्कूल्स खोले जा रहे हैं। ये सारे में जम्मू कश्मीर की पहले से ही स्वभाव है पढ़ने लिखने का। कई सारा चीज बुनियादी व्यवस्था यहाँ 370 के कारण नहीं पहुंच पा रहा था, आरक्षण नहीं पहुंच पा रहा था, डायरेक्ट बेनिफिट ट्रांसफर नहीं हो पा रहा था। ये सारा विषय भी विशेष करके समाज के वंचित वर्ग तक टेक्नोलॉजी के माध्यम से बिना कोई बिचौलियों के माध्यम से पहुंच रहा है, समाज जागृत हो रहा है, सशक्तिकरण हो रहा है, एम्पावर हो रहा है, यही सबसे बड़ा उपलब्धि है। आपण का आगरे दुईटी दृश्य, गोटे 5 अगस्त 2019 पूर्वर एवं आउ गोटे 5 अगस्त 2019 परर। दुईटी दृश्य रे कौन पार्थक्य रही आपण आकलन करिपारुथिबे। ଜାମ୍ମୁ କାଶ୍ମୀରରୁ ବିବାଦୀୟ ଧାରା 370 ଉଚ୍ଛେଦ ପରେ ବଦଳି ଯାଇଛି ଭୂସ୍ୱର୍ଗର ଚିତ୍ର। କାଶ୍ମୀର ଉପତ୍ୟକାରେ ଉଇଁଛି ବିକାଶର ସୂର୍ଯ୍ୟ। ଧାରା 370ର ଉଚ୍ଛେଦ ପରେ 4 ବର୍ଷ ପୂର୍ତ୍ତିରେ ଜାମ୍ମୁ କାଶ୍ମୀରରେ ବିକାଶର ନକ୍ସା ଦେଖାଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। 5 ଅଗଷ୍ଟ କେ ଦିନ ହି ଦେଶ କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀ ନେ एक ऐतिहासिक फैसला लेकर धारा 370 को समाप्त कर और कश्मीर को हमेशा के लिए भारत के साथ एक करने का काम, ऐतिहासिक काम नरेंद्र मोदी जी ने किया था। और उसके बाद आज कश्मीर न केवल मेनस्ट्रीम में आया है, कश्मीर के अंदर शांति है और विकास का रास्ता प्रशस्त हुआ है। ଧାରା 370 ଉଠିବା ପରଠୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛି ଜାମ୍ମୁ କାଶ୍ମୀର। ଆତଙ୍କବାଦ ହାରିଛି, ଶାନ୍ତି ଜିତିଛି, ପ୍ରତିଷ୍ଠା ହୋଇଛି ଗଣତନ୍ତ୍ର, ପର୍ଯ୍ୟଟନର ବିକାଶ ହୋଇଛି, ସମୃଦ୍ଧ ହୋଇଛି କାଶ୍ମୀରର ଅର୍ଥନୀତି, ପୁଞ୍ଜିନିବେଶ ବଢ଼ିଛି, ତୃଣମୂଳ ସ୍ତରରେ ସୁଦୃଢ଼ ହୋଇଛି ପଞ୍ଚାୟତିରାଜ ବ୍ୟବସ୍ଥା। ପୂର୍ବରୁ କାଶ୍ମୀର ଯୁବପିଢ଼ି ହାତରେ ପଥର ଧରି ରାସ୍ତାକୁ ଓହ୍ଲାଉଥିବା ବେଳେ ଏବେ ସେମାନଙ୍କ ହାତରେ ପୁସ୍ତକ ଓ ଲାପଟପ୍ ଧରାଇଛନ୍ତି ସରକାର। ଏଥିଯୋଗୁଁ କାଶ୍ମୀରର ଯୁବପିଢ଼ି ଅଞ୍ଚଳର ବିକାଶରେ ସିଧାସଳଖ ସାମିଲ ହେଉଥିବା ବେଳେ ପଥରମରା ଘଟଣା ସମ୍ପୂର୍ଣ୍ଣ ମୂଳପୋଛ ହୋଇଛି। ଏହା ବ୍ୟତୀତ ଧାରା 370 ଯୋଗୁଁ ଅନେକ ସାମ୍ବିଧାନିକ ବ୍ୟବସ୍ଥାର ଫାଇଦା ନେଇପାରୁନଥିଲେ କାଶ୍ମୀରବାସୀ, ହେଲେ ଏବେ ତାହା ସମ୍ଭବ ହୋଇପାରୁଛି, ଯାହାର ଉଦାହରଣ 2020ରେ ହୋଇଥିବା ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ୍ ନିର୍ବାଚନ। ଅନେକ ବର୍ଷରୁ ଏହା ବନ୍ଦ ରହିଥିବା ବେଳେ 2020 ପରଠୁ ନିର୍ବାଚନ ହେବା ଦ୍ୱାରା ତୃଣମୂଳ ସ୍ତରରେ ସୁଦୃଢ଼ ହୋଇଛି ପଞ୍ଚାୟତିରାଜ ବ୍ୟବସ୍ଥା। ଏତିକି ନୁହେଁ, କାଶ୍ମୀରରେ G20 ଶିଖର ସମ୍ମିଳନୀ ଭଳି ବିଶ୍ୱସ୍ତରୀୟ ବୈଠକ ଆୟୋଜନ ହୋଇଛି। କାଶ୍ମୀରର ସୌନ୍ଦର୍ଯ୍ୟ ଏବଂ ଏହାର ଭୌଗୋଳିକ ଉପାଦେୟତାକୁ ଦେଖିଛି ପୁରା ବିଶ୍ୱ। 370 ଉଚ୍ଛେଦ ପରଠୁ ଅଞ୍ଚଳରେ ଦୀର୍ଘ 33 ବର୍ଷ ପରେ ସିନେମା ହଲ୍ ଖୋଲିବା, ମଲ୍ଟି ସ୍ପେଶାଲିଟି ମେଡିକାଲ ପ୍ରତିଷ୍ଠା ହେବା, ସ୍ପୋର୍ଟସ୍ ଷ୍ଟାଡିୟମର ନିର୍ମାଣ, କାଶ୍ମୀରକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପୁଞ୍ଜିନିବେଶ ଆସିବା ଏହାର ଉନ୍ନତିକୁ ଯୋଗାଇଛି ଆଉ ଏକ ଡେଣା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।